ନାଁଟି ତାର ଶିବା। ପିଲାଦିନରୁ ବାପା ମାଆଙ୍କୁ ହରେଇଛି। ତାର ଆଉ କେହି ନଥିଲେ। ବିଚରା ପିଲାଟା ନ ଖାଇ ନ ପିଇ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଥାଏ। ଆଖିରେ ଆଖିଏ ସ୍ୱପ୍ନ ଥାଏ, କାମ କରିବି, ମାତ୍ର ଭିକ ମାଗିବି ନାହିଁ। ହେଲେ ମୋତେ କେଉଁଠି କାମ ମିଳିବ ଏମିତି ମନରେ ଭାବୁଥାଏ। କାମ ନ କଲେ ପଇସା ଆସିବ କେଉଁଠୁ? ସେ ଖାଇବ କ'ଣ? ଚଳିବ କେମିତି? ଏମିତି ଆକାଶକୁ ଚାହିଁ ଚାହିଁ ବହୁତ କଥା ଭାବୁଥାଏ। ସେ ଚାଲି ଚାଲି ଯାଉଥିଲା। ହଠାତ୍ ଗୋଟିଏ ହଳ ଚପଲ ପାଇଲା। ଚପଲକୁ ଭଲ ଭାବରେ ଦେଖିଲା ଓ ତାକୁ ଗୋଡ଼ରେ ଗଳେଇ ହେଇ ପଡ଼ିଲା। ସେ ଚପଲ ଆଗରୁ କେବେ ପିନ୍ଧିନଥିଲା। ଚପଲ ହଳଟା ପିନ୍ଧି ସେ ବହୁତ ଖୁସି ହେଇଗଲା। ସତରେ କେତେ ସରଳ ଓ ନିଷ୍ପାପ ଶିଶୁଟିଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ତାର ଏମିତି ପରିସ୍ଥିତି ପାଇଁ ଦାୟୀ। ନହେଲେ ସାଧାରଣ ଚପଲ ଖଣ୍ଡେ ସେ କ'ଣ ଦେଖିବା ଓ ପିନ୍ଧିବାରୁ ବଞ୍ଚିତ ହୋଇଥାନ୍ତା? କିନ୍ତୁ ତାର ଗୋଟିଏ ଲକ୍ଷ୍ୟ ଥିଲା, ତାର କାମ। ସେ ଚପଲ ପିନ୍ଧିଲା, କିନ୍ତୁ ତାର କର୍ମପଥରେ ସେ ଆନନ୍ଦରେ ଆଗେଇ ଚାଲିଲା। ଆଉ କିଛି ବାଟ ଗଲା ପରେ ଗୋଟିଏ ଜାମାଟେ ପାଇଲା। ତାକୁ ମଧ୍ୟ ସେ ଆନନ୍ଦରେ ଦେହରେ ଗଳେଇ ହୋଇ ପଡ଼ିଲା ଆଉ ବହୁତ ଖୁସି ହେଇଗଲା। ବିଚରା ପିଲାଟି ଗୋଟେଇ କରି ସବୁ ପିନ୍ଧୁଥାଏ, ମାତ୍ର କାହାକୁ କୌଣସି ଜିନିଷ ମାଗୁନଥିଲା। ସତରେ ପିଲାଟିକୁ ଦେଖି ଏମିତି ମନେ ହେଉଥିଲା କି ସେ ଜାମାଟିକୁ ପାଇ ତାର ସବୁ କିଛି ପାଇଯାଇଛି। ଯେମିତି ଗୋଟିଏ ମଣିଷ ଗୋଟିଏ ବିରଳ ଜିନିଷ ପାଇଲେ ତାକୁ ଯେଉଁ ଆନନ୍ଦ ଓ ଖୁସି ମିଳେ, ପିଲାଟି ସେହିପରି ଖୁସି ଆନନ୍ଦରେ କୁରୁଳି ଉଠିଥାଏ। ହେଲା କାମ ମିଳିବ? ନା କାମ କିଛି ନାହିଁ, ଯାଉ ଯାଉ। କାମର ସନ୍ଧାନରେ ବାହାରିଥିବା ସେହି ସରଳ ନିଷ୍ପାପ ପିଲାଟି ବାଟରେ ଯାଉ ଯାଉ ଗୋଟିଏ ବୁଲେଟ୍ ଗାଡ଼ି ଥୁଆ ହୋଇଥିବାର ଦେଖିଲା। ମାତ୍ର ଆଶ୍ଚର୍ଯ୍ୟର କଥା ଏହା କି ସେ ବୁଲେଟ୍ ଗାଡ଼ିଟିକୁ କେଉଁ ପରୀ ରାଇଜର ବସ୍ତୁ ଭଳି ଦେଖୁଥାଏ। ତାକୁ ହାତରେ ଡରି ଡରି ସ୍ପର୍ଶ କରୁଥାଏ, ତା ଉପରେ ବସି ପଡ଼ୁଥାଏ। ମନେ ମନେ ଭାବୁଥାଏ, ମୁଁ ବି ଦିନେ ବଡ଼ଲୋକ ହେବି, ଏମିତି ଗାଡ଼ି କିଣିବି। ମାତ୍ର ସେତେବେଳେ ସେ ଭୁଲି ଯାଇଥିଲା ତା ପାଖରେ ପଇସା ତ ଦୂରର କଥା, ଖାଇବାକୁ ବି ନଥିଲା। କିନ୍ତୁ ପିଲାଟିର ସ୍ୱପ୍ନ ଥିଲା ବେଶ୍ ଉଚ୍ଚକୋଟୀର। ମୋ ଗାଡ଼ି ଉପରେ କହିଛି ସତରେ କ'ଣ ସେ ଅନାଥ ବୋଲି କ'ଣ ମଣିଷ ନୁହଁ? ନା ତାର ବଡ଼ ସ୍ୱପ୍ନ ଦେଖିବାର କୌଣସି ଅଧିକାର ନାହିଁ? କିନ୍ତୁ ଆଜିର ସମାଜ ଏମିତି ସ୍ତରରେ ପହଞ୍ଚିଲାଣି ଯେ ନିଜ କଥା ଛଡ଼ା ସମାଜର ମଙ୍ଗଳ କଥା ଚିନ୍ତା କରିବା ପାଇଁ କାହା ପାଖରେ ସମୟ ନାହିଁ। ଆଉ ସମାଜ ଏମିତି ପିଲାଙ୍କୁ ବହୁତ ଛୋଟ ନଜରରେ ଦେଖୁଛି।
ଭାଇ ଭାଇ ମତେ ଯଦି କାମ ମିଳିପାରିବ ଆରେ ତୁ ଛୋଟ ଛୁଆଟା କି କାମ କରିବୁ? ଯେମିତିଆ କାମ ଦେଲେ ମୁଁ କରିବି। ତୁ ଜାଣିନୁ 14 ବର୍ଷରୁ କମ୍ ପିଲାଙ୍କୁ ନେଇ କାମ କଲେ ସରକାର କେତେ ନୀତି ନିୟମ ବାହାର କରୁଛନ୍ତି। ତତେ ମୁଁ ମୋ ଦୋକାନରେ ରଖି କାମ ଦେବି, ଶେଷରେ କଣ ମୁଁ ବନ୍ଧା ହେଇ ଜେଲକୁ ଯିବି? ଯା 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 ଯା, ଏଇଠି କିଛି କାମ ନାହିଁ, ଯା ଯା ଯା। ଏ ଶୁଣ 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 ଶୁଣ, ତୁ କାମ କରିବୁ? ହଁ ଯୋଉ କାମ ଦେବି ସେ କାମ କରିପାରିବୁ ତ? ହଁ ଆଜ୍ଞା ସବୁ କାମ କରିଦେବି। ଯୋଉ କାମ ଦେବି ସବୁ କରିପାରିବୁ ତ? ହଉ ଠିକ ଅଛି, ଚାଲ ମୋ ସାଙ୍ଗେ। ସାନ ଭାଇ ଠିକ ଠିକ ତୋ କର୍ମଟା କରିବୁ। ତୋ କାମ କଣ ଜାଣିଗଲୁ ତ ଏଥର? ଆଜିର ସମାଜରେ ଏମିତି ଅନେକ ପିଲା ପରିସ୍ଥିତିରେ ପଡ଼ି ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହେଉଛନ୍ତି। ଚାଲନ୍ତୁ ସମସ୍ତେ ଶପଥ ନେବା ଏଭଳି ପିଲାଙ୍କୁ ସାହାଯ୍ୟ କରିବା ଓ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା। ତ ଏଭଳି ଭାବରେ ଅନେକ ଶିଶୁ ଶ୍ରମିକ ଅଛନ୍ତି ଯେଉଁମାନେ କି ଖାଇବାକୁ ନ ପାଇକି ଭିକ ମାଗିକି ମଧ୍ୟ ପେଟ ପୋଷୁଛନ୍ତି। ରହିଛି ଯେ ତାଙ୍କମାନଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ନେଇ ତାଙ୍କୁ ଶିକ୍ଷା ପ୍ରଦାନ କରିବା ହେଉଛି ଆମର ଗୋଟେ ସଚେତନ ନାଗରିକର କର୍ତ୍ତବ୍ୟ। ସରକାରଙ୍କ କଥା ଦୂରେ ଥାଉ, ଚାଲନ୍ତୁ ସମସ୍ତେ ମିଶି ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ କରିବା ଏବଂ ଶିଶୁ ଶ୍ରମିକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଆଜ୍ଞା ଦର୍ଶକ ବନ୍ଧୁମାନେ, ଆପଣ ଆମ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କ ଅନୁରୋଧ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କଲେ ଆମ ମନୋବଳ ଆହୁରି ବଢ଼ିବ, ଆମେ ଆହୁରି ଭଲ ଭଲ ଭିଡ଼ିଓ କରିବୁ। କମେଣ୍ଟ ମଧ୍ୟ ଗୋଟେ ଦିଅନ୍ତୁ ଆଉ ଭିଡ଼ିଓଟି ଯେତେ ପାରୁଛନ୍ତି ସେୟାର କରନ୍ତୁ।